ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପ୍ରଥମ କରି ଆପଣ ପାଇପାରିବେ। ଦେଖନ୍ତୁ, ଆସନ୍ତାକାଲି କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ଦରମା ବୃଦ୍ଧିକୁ ବାଜିବ ମୋହର, ଯେଉଁଥିରେ ମୋହନ ଚରଣ ମାଝୀ, ଯିଏକି ନୂତନ ମୁଖ୍ୟମନ୍ତ୍ରୀ ରୂପେ ଶପଥ ପାଠ ଗ୍ରହଣ କରିଛନ୍ତି, ଯାହାକି ଦ୍ୱିତୀୟ ପାଳି ସେମାନଙ୍କର ଷ୍ଟାର୍ଟ ହେଉଛି ଦ୍ୱିତୀୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ପ୍ରଥମ କ୍ୟାବିନେଟ୍ ବୈଠକ ଯେଉଁଦିନ ଶପଥ ପାଠ କରିଥିଲେ ସେଦିନ ବସିଥିଲା। ଇଏ ରହୁଛି ଦ୍ୱିତୀୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି 10ରୁ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଯାହା ବି ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଜଣେଇବି। ଯେଉଁ ରହୁଛି, ଆଶାମାନଙ୍କର ଦରମା ବହୁତ କମ୍ ବଢ଼ିଲା, ଅଙ୍ଗନବାଡ଼ିଙ୍କର ଦରମା ବହୁତ କମ୍ ବଢ଼ିଲା। ତା ସହିତ ଆଉଟସୋର୍ସିଂ, ଯାହାକି ସରକାର ଏବେ ତତ୍ପରତା ଦେଖାଇଛନ୍ତି ଆଉଟସୋର୍ସିଂ ଉପରେ, ଯେଉଁଥିରେ କି ଆଉଟସୋର୍ସିଂର କେତେ ଏମ୍ପ୍ଲୟି ଅଛନ୍ତି, ତା ସହିତ କେଉଁମାନେ ସିନିୟରରେ କାମ କରୁଛନ୍ତି, କେଉଁମାନେ ଜୁନିୟରରେ କାମ କରୁଛନ୍ତି, ତା ସହିତ କିଛି ଆଉଟସୋର୍ସିଂ ଅଛନ୍ତି ଯେଉଁମାନେ କି ଛଟେଇ ହୋଇଛନ୍ତି, ସେମାନଙ୍କ ପୁରା ଯେହେତୁ ସୁପ୍ରିମ ଆପଣଙ୍କର ହାଇକୋର୍ଟ ଅର୍ଡ଼ର ଦେଇଛି, ତେଣୁକରି ସରକାର ଏବେ ଆଉଟସୋର୍ସିଂକୁ ବହୁତ ତଦାରଖ କରୁଛି, ଯାହାକି ଆଉଟସୋର୍ସିଂର ଯାହା ବି ଅସୁବିଧା ଅଛି, ସମାଧାନ କରିବା ନେଇକି ସରକାର ଆଗଭରା ଅଛନ୍ତି। ତା ସହିତ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ସେ ଦାବି ପୂରଣ କରିବେ ମୋହନ ସରକାର। ଏଇଠି ଦେଖିପାରୁଥିବେ, ଇଏ ରହୁଛି ଆଜିର ପେପର, 8/7ର ପେପର। ଆସନ୍ତା ବୁଧବାର ଦିନ ରାଜ୍ୟର ନବଗଠିତ ବିଜେପି ସରକାର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଯାହାକି ସୂଚନାଯୋଗ୍ୟ, 12 ତାରିଖ ଦିନ ପ୍ରଥମ ଶପଥ ପାଠ ଯେଉଁଦିନ କରିଥିଲେ, ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍, ରାଜ୍ୟର ସମୃଦ୍ଧ କୃଷକ ନୀତି ଅଧୀନରେ ଯେଉଁ ଧାନର ରେଟ୍ 3100 କରାଗଲା, ତା ସହିତ ସୁଭଦ୍ରା ଯୋଜନା, ଯେଉଁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏହି ନିଷ୍ପତ୍ତିର ବର୍ତ୍ତମାନ ସ୍ଥିତି ଏବଂ ଏହାକୁ କିପରି ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଇଛି କିମ୍ବା କରାଯିବ, ଯାହାକି ସୁଭଦ୍ରା ଯୋଜନା ଏବେ ଆପ୍ଲାଏ ହେଉଛି, କାର୍ଯ୍ୟକାରୀ କେତେ ମାତ୍ରାରେ ହେବ ଆଉ କାର୍ଯ୍ୟକାରୀ କେତେ ହୋଇଛି, ତା'ର ବୈଠକରେ ଆଲୋଚନା ହେବ। ସେହିପରି ମୋହନ ସରକାର ନିଜର 100 ଦିନିଆ କାର୍ଯ୍ୟଖସଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ତେଣୁକରି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, thank you.